କିଛି ସମୟ ପରେ ଆପଣ ଦେଖିପାରିବେ ରୂପା ରୂପା ବର୍ସେସ୍ ଡଗରା ବାବୁ। ସେ ଥିଏଟର୍ର କ୍ୟାପ୍ଟେନ୍କୁ ମୁଁ ଅନୁରୋଧ କରୁଛି ତାଙ୍କ ଫ୍ଲାସ୍ କୂରରେ ରଖିବେ। ସେମାନେ ଫ୍ରି ଭିତରକୁ ଇନକ୍ୱାରାଇବେ। ଆଜିକାର ଫାଇନାଲ ଖେଳ ରୂପା ଏଣ୍ଡ ରୂପା ବର୍ସେସ୍ ବଦ୍ରା ବାବୁ। ସେଇ ଭିତରେ କ୍ୟାପ୍ଟେନ୍ ବା ଟିମ୍ ଅଧିନାୟକକୁ ମୁଁ ଅନୁରୋଧ କରି ତାଙ୍କ ପ୍ଲେୟର୍ସ ମାନଙ୍କୁ ରେଡ଼ିକି ରଖିବେ। ରୂପା ଏଣ୍ଡ ରୂପା ବର୍ସେସ୍ ବଦ୍ରା ବାବୁ। ସେଇ ଦୁଇ ଦଳର କ୍ୟାପ୍ଟେନ୍କୁ ବାରମ୍ବାର ଅନୁରୋଧ କରୁଛି ଯଥାଶୀଘ୍ର ତାଙ୍କ ପ୍ଲେୟର୍ସକୁ ରେଡ଼ି କରି ଫିଲ୍ଡ ଭିତରକୁ ଇନ୍ କରାଇବେ।